ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆମ୍ଭେମାନେ ମଧ୍ୟ ଆମେ ଭଲରେ ଅଛୁ। ଆପଣମାନେ ନିଶ୍ଚୟ ଭଲରେ ଅଛନ୍ତି ପ୍ରଭୁଙ୍କ ଦୟାରେ। ଏହା ମୋର ଆଶା ଓ ବିଶ୍ୱାସ। ପ୍ରଭୁ କାଲିଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ଭାବରେ ଆମମାନଙ୍କୁ ଉଠାଇଛନ୍ତି। ଆମମାନେ କଟରୁ ଆମେ ଉଠିଛୁ। ଆମେ ସମସ୍ତେ ନୂତନ ସୃଷ୍ଟି ଆମମାନେ ଦେଖୁଛୁ। ନୂତନ ଦିନ, ନୂତନ ଦିବସ ଆମମାନେ ଦେଖୁଛୁ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇଛି। ପ୍ରଭୁ ଆମମାନଙ୍କୁ ଜୀବନ ଦେଇଛନ୍ତି, ନୂତନ ଜୀବନ। ମାନେ ଯେତେବେଳେ ଆମେ ଶୋଇବା ସେତେବେଳେ ପ୍ରଭୁଙ୍କ ନିକଟକୁ ଆମମାନଙ୍କର ଜୀବନ ଯାଏ, କିନ୍ତୁ ପୁଣି ଆଉ ଫେରେଇକି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଉ ନୂତନ ଦିନକୁ ଆଜି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଆରମ୍ଭ କରିବା। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମେ ଆରମ୍ଭ କରିବା। ଆନନ୍ଦରେ ଆରମ୍ଭ କରିବା। ଆନନ୍ଦରେ ଆମେ ପ୍ରଭୁ ଆନନ୍ଦରେ ଆମମାନଙ୍କର ବସିବାର, ଉଠିବାର, ଖାଇବାର, ବିଭିନ୍ନ ପ୍ରକାର ସମସ୍ୟାର କଥାବାର୍ତ୍ତା ହେବାର, ବିଭିନ୍ନ ପ୍ରକାର ସମସ୍ୟାରେ ପ୍ରଭୁ ଆମମାନଙ୍କ ନିମନ୍ତେ ସମ୍ଭାଳିବେ। ଆସନ୍ତୁ ଆମମାନେ ଆପଣମାନଙ୍କ ସହିତ ମୁଁ ହିତୋପଦେଶ 13 ପର୍ବ ମୁଁ 10 ପଦ ଆପଣମାନଙ୍କଠାରେ ରଖିବି। ଦେଖନ୍ତୁ, ଅହଙ୍କାର କେବଳ କଳି ଉତ୍ପନ୍ନ ହୁଏ, ମାତ୍ର ସୁପରାମର୍ଶ ଗ୍ରାହକଠାରେ ଜ୍ଞାନ ଅଛି। ଯେଉଁ ଲୋକମାନେ ଅହଙ୍କାର କରନ୍ତି ଅନେକ ମିଥ୍ୟା କଥା କହନ୍ତି, ମାନେ ଜଣେ ଜଣକୁ ବିଭିନ୍ନ ପ୍ରକାର ଅହଙ୍କାର କହନ୍ତି, କିନ୍ତୁ ସେମାନେ ଖାଲି କଳି ଉତ୍ପନ୍ନ କରନ୍ତି। କିନ୍ତୁ ସରଳ ଭଲ ବୁଦ୍ଧିଜୀବୀମାନେ, ସେମାନେ ପ୍ରଭୁଙ୍କ ଭୟକାରୀ ଲୋକମାନେ, ସେମାନେ ଅହଙ୍କାର ହୁଅନ୍ତି ନାହିଁ, ଭଲ କଥା ଚିନ୍ତା କରନ୍ତି। ସେଥିପାଇଁ ଅହଙ୍କାର ଲୋକମାନଙ୍କ ପାଇଁ ପ୍ରଭୁ ଆସିନାହାନ୍ତି, କିନ୍ତୁ ଭଲ ଲୋକ ପାଇଁ ଆସିଛନ୍ତି। କିନ୍ତୁ ଅହଙ୍କାର ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ନିଶ୍ଚୟ ପ୍ରଭୁ ଆମମାନଙ୍କୁ ବ୍ଲେସ୍ କରିବେ। ଆଜିର ଛୋଟ ଭିଡ଼ିଓରେ ମୁଁ ରହିଲେ, ଆଉ ପୁଣି ଥରେ ଭିଡ଼ିଓରେ ଦେଖା କରିବା। ନମସ୍କାର।